ବନ୍ଧୁଗଣ, ଆପଣଙ୍କୁ ମୋର ଚ୍ୟାନେଲ ଅଧ୍ୟାପକ ମନୋରଞ୍ଜନକୁ ସ୍ୱାଗତ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଆଉ ଗୋଟିଏ କବିତା। ପ୍ରଥମେ ଗୋଟିଏ କବିତା ଉପସ୍ଥାପିତ କରିଥିଲି ଯାହାର ନାଁ ଥିଲା ଏ କବିତା ପଢ଼ିବା ମୋ ନାଁ। ଆଜି ସେଇ ଏଇ କବିତା ପଢ଼ିବା ମୋ ନାଁ ଶୀର୍ଷକର ପାର୍ଟ ଟୁ। ଆଜିର କବିତାର ଶୀର୍ଷକ ହେଉଛି ଏ କବିତା ପଢ଼ିବା ମୋ ନାଁ। କବିତାର ଶୀର୍ଷକ ଏ କବିତା ପଢ଼ିବା ମୋ ନାଁ। ପିତାମାତା ସ୍ୱପ୍ନୀଳ ଆବେଶ, ପିତାମାତା ସ୍ୱପ୍ନୀଳ ଆବେଶ, କେତେ କେତେ କଳ୍ପନା କଳ୍ପିତ, ବିକଶିତ ହେବ ଆମ ପିଲା, ବିକଶିତ ହେବ ଆମ ପିଲା, ପଢ଼ିବ ବଢ଼ିବ ଆଉ ବଡ଼ ହେବ, ପଢ଼ିବ ବଢ଼ିବ ଆଉ ବଡ଼ ହେବ। ବଂଶ ଗ୍ରାମ ରାଜ୍ୟ ଓ ଦେଶର ବୈଜୟନ୍ତୀ ନିଶ୍ଚେ ଉଡ଼ାଇବ, ବଂଶ ଗ୍ରାମ ରାଜ୍ୟ ଓ ଦେଶର ବୈଜୟନ୍ତୀ ନିଶ୍ଚେ ଉଡ଼ାଇବ। ଶିକ୍ଷାଦାନ କରନ୍ତି ଶିକ୍ଷକ, ଶିକ୍ଷାଦାନ କରନ୍ତି ଶିକ୍ଷକ, ମନ ବୋଧେ କେତେ ଆଶା ନେଇ, ଛାତ୍ରମାନେ ପଢ଼ୁଛନ୍ତି ପାଠ ନୀତି ପ୍ରତି ମନ ଧ୍ୟାନ ଦେଇ। ଶିକ୍ଷାଦାନ କରନ୍ତି ଶିକ୍ଷକ, ମନ ମଧ୍ୟ କେତେ ଆଶା ନେଇ, ଛାତ୍ରମାନେ ପଢ଼ୁଛନ୍ତି ପାଠ ନୀତି ପ୍ରତି ମନ ଧ୍ୟାନ ଦେଇ। ଆଦର୍ଶ ଛାତ୍ର ଭଲ ମଣିଷ ଉତ୍ତମ ନାଗରିକଟିଏ ହେବ, ଏ ମଣିଷ ଗଢ଼ା କାରଖାନାରେ ଦେଶ ଓ ଜାତିର ନାଁ ରଖିବ, ଏମିତି ସ୍ୱପ୍ନ ଦେଖିବା କ'ଣ ଭୁଲ। ସମାଜ ଚାହେଁ ପିଲାଟିଏ ବଡ଼ ହେଉ, ସମାଜର ସେବା କରୁ, ଗାଁରୁ ସହର ଆଖପାଖର ଆଦର୍ଶ ହେଉ, ତାକୁ ଦେଖି ଅନ୍ୟମାନେ ଗଢ଼ିବେ ନିଜକୁ, ତାକୁ ଦେଖି ଅନ୍ୟମାନେ ଗଢ଼ିବେ ନିଜକୁ। ଏତେ ଆଶା ଯେଉଁ ପିଲା ପାଇଁ, ଏତେ ଆଶା ଯେଉଁ ପିଲା ପାଇଁ, ସେ କିନ୍ତୁ ନିର୍ବିକାର, ଘଟୁ ଘଟୁ ଘଟିଯିବ ଯାହା, ଭାବନା ନାହିଁ ସୂଚନା ନାହିଁ, ପିତାମାତା ଶିକ୍ଷକ ସମାଜ କାହା କଥା ନ ଭାବିଲେ ନାହିଁ, ପିତାମାତା ଶିକ୍ଷକ ସମାଜ କାହା କଥା ନ ଭାବିଲେ ନାହିଁ, ନିଜ କଥା ଭାବନ୍ତା କି ଥରେ, ସୁନା ପାଲଟି ଯାଆନ୍ତା ତା ପରିଶ୍ରମର ଫଳ ସବୁ, ସୁନା ପାଲଟି ଯାଆନ୍ତା ତା ପରିଶ୍ରମର ଫଳ ସବୁ। କିନ୍ତୁ ସେ ପିଲା କ'ଣ ଶୁଣୁଛି ନା କିଛି ଜାଣୁଛି, କିଏ ହେବ ସେହି ସୁନା ପିଲା, କିଏ ହେବ ସେହି ସୁନା ପିଲା, କୁହ ଆସି ସମୀପେ ମୋହର, କିଏ ହେବ ସେହି ସୁନା ପିଲା, କୁହ ଆସି ସମୀପେ ମୋହର। ନ କହିଲେ ନାହିଁ ମନେ ନ କହିଲେ ନାହିଁ ମନେ ମନେ ଦୃଢ଼ ପ୍ରତିଜ୍ଞ ହୁଅ, ଜୀବନର ପ୍ରତିଟି ପାବଚ୍ଛ ଜୀବ ଅତିକ୍ରମୀ ନିଜ ଦୃଢ଼ ମନୋବଳ ଆଉ ସାର୍ଥକ ଶ୍ରମରେ। ଯାହାର ଇଚ୍ଛା ନାହିଁ, ଧ୍ୟାନ ନାହିଁ, ମନ ନାହିଁ, ଭବିଷ୍ୟତ ଲକ୍ଷ୍ୟ ସ୍ଥିର ନାହିଁ, ଯାହାର ଇଚ୍ଛା ନାହିଁ, ଧ୍ୟାନ ନାହିଁ, ମନ ନାହିଁ, ଭବିଷ୍ୟତ ଲକ୍ଷ୍ୟ ସ୍ଥିର ନାହିଁ, ଦୁଷ୍ଟାମିରେ ଇଚ୍ଛା ଓଲଟା ଚାଲିବାର ଦୁର୍ବାର ପରିକଳ୍ପନା, ଦୁଷ୍ଟାମିରେ ଇଚ୍ଛା ଓଲଟା ଚାଲିବାର ଦୁର୍ବାର ପରିକଳ୍ପନା। ଗୁରୁ ଗୁରୁଜନଙ୍କ କଥା ଶୁଣେ ନାହିଁ ଯେଉଁ ପିଲା, ଗୁରୁ ଗୁରୁଜନଙ୍କ କଥା ଶୁଣେ ନାହିଁ ଯେଉଁ ପିଲା, ତା ପାଇଁ ତା ସାଙ୍ଗମାନଙ୍କ ପାଇଁ ସେଇଭଳି ଅମାନିଆ ପିଲାମାନଙ୍କ ପାଇଁ ମୋରେ କବିତା ପଢ଼ିବା ମୋ ନାଁ, ମୋରେ କବିତା ପଢ଼ିବା ମୋ ନାଁ। ପିଲାମାନେ ସେଇଭଳି ପିଲାମାନଙ୍କ ପାଇଁ ମୋରେ କବିତା ପଢ଼ିବା ମୋ ନାଁ। ରହିଲି।